ଚାକିରିରୁ ନେଲେଣି ଅବସର ହେଲେ ମିଳୁନି ପୁରା ପେନ୍ସନ୍, କାହାକୁ GPF ମ୍ୟାଚୁରିଟି ମିଳିନି ତ ଆଉ କାହାକୁ ଅବସରର 15 ବର୍ଷ ପରେ ବି ରିଭାଇଜ୍ ପେନ୍ସନ୍ ସ୍କେଲ୍ ମିଳିନି ତ ଆଉ କିଏ ଏ ଅଫିସରୁ ସେ ଅଫିସ୍ ଦୌଡ଼ି ଦୌଡ଼ି ନୟାନ୍ତ ହେଲାଣି। ତେବେ ଭୁବନେଶ୍ୱର ପ୍ରିନ୍ସିପାଲ୍ ଏଜିଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ପେନ୍ସନ୍ ଅଦାଲତରେ ଏଭଳି କିଛି ଦେଖିବାକୁ ମିଳିଥିଲା। ପ୍ରିନ୍ସିପାଲ୍ ଏଜିଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ପେନ୍ସନ୍ ଅଦାଲତରେ ଲୋକଙ୍କ ପେନ୍ସନ୍ ସମସ୍ୟାର ସମାଧାନ କରାଯାଇଛି। ସେପଟେ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ, ଅଦାଲତୀ ମାମଲା ଭଳି ଭିନ୍ନ ଭିନ୍ନ କାରଣରୁ ରାଜ୍ୟର ପେନ୍ସନ୍ ସମ୍ପର୍କିତ ମାମଲା ବଢ଼ୁଛି। ଏହାସହ କରୋନା କାଳରେ ଏହି ମାମଲାଗୁଡ଼ିକ ସଂଖ୍ୟା ବଢ଼ିଛି। ଫ୍ୟାମିଲି ପେନ୍ସନ୍, ରିଭାଇଜ୍ ପେନ୍ସନ୍ ସହ ଅବସରକାଳୀନ GPF ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପେନ୍ସନ୍ ଭୋଗୀ। ଏସବୁ ସମସ୍ୟାର ସମାଧାନ କରିବାକୁ ଯୋଜନା କରିଛନ୍ତି ପ୍ରଧାନ ମହାଲେଖାଗାର। ଏଣିକି ଏସବୁ ସମସ୍ୟାର ସମାଧାନ ପାଇଁ ଡୋର୍ ଷ୍ଟେପ୍ ସର୍ଭିସ୍ ଯୋଗାଇ ଦିଆଯିବ। ଜିଲ୍ଲାସ୍ତରୀୟ ପେନ୍ସନ୍ ଅଦାଲତକୁ ବ୍ୟାପକ କରାଯିବ। ଜଣେ ଅବସର ନେବାର 4-6 ମାସ ପୂର୍ବରୁ ପେନ୍ସନ୍ ସମ୍ପର୍କିତ କାଗଜପତ୍ରକୁ ଅପଡେଟ୍ କରାଯିବ ବୋଲି କହିଛନ୍ତି ପ୍ରଧାନ ମହାଲେଖାଗାର ଅନନ୍ତ କେଶରୀ ବେହେରା। ହେଉଛି ଯେଉଁଥିରେ କି ସେଇ ଏମ୍ପ୍ଲୟ ମାନଙ୍କର, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମାନଙ୍କର ଆମେ ଚେଷ୍ଟା କରିବା କେତେ ସେମାନଙ୍କର ଏଇ ଯେଉଁ ରହୁଛି, ସେମାନଙ୍କର ଯେଉଁ କମ୍ପ୍ଲେନ୍ଟା ରହୁଛି ସେଇଟାକୁ ଆମେ କେତେ ପରିମାଣରେ କମ୍ କରିପାରିବା। ଆଉ ଆମର ଉଦ୍ଦେଶ୍ୟ ହେଉଛି ଯେ ଅଦାଲତ ଗୁଡ଼ାକ ଜଲ୍ଦି ଜଲ୍ଦି କରିକି ଯଦି ଅଧିକା କେସ୍ ରହୁଛି ସେଇଠୁ କମ୍ କରିବା। ଆଉ ଆମେ ଡାଇରେକ୍ଟଲି ଆମେ ଏମ୍ପ୍ଲୟଙ୍କର ଖବରଟା ବି ଶୁଣିପାରିଲେ ଆମକୁ ବହୁତ ସମୟରେ ଜଣାପଡ଼ିବ, ଯେଉଁମାନେ ଆମର ଅଫିସର ଅଛନ୍ତି ଏଠି ବହୁତ ସମୟରେ କ୍ଲିଅର ପିକ୍ଚର ରହୁନି, ପେପରର କ୍ଲାରିଟି ରହୁନି। ତେଣୁ ଯଦି ଏକ୍ଜାକ୍ଟଲି ଆମେ ଜାଣିଲୁ ଯେ କ'ଣ ପାଇଁ କେସ୍ଟା ହେଇପାରୁନି ଆଉ କେଉଁଠି ଡକ୍ୟୁମେଣ୍ଟ ଡେଫିସିଏନ୍ସି ରହିଛି ସେଇଟା ବି ଆଡ୍ରେସ୍ କରିହେବ ଆଉ ଜଲ୍ଦି ସେଇଟା କ୍ଲିଅର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 2000-2500 ମଧ୍ୟରେ ମାମଲା ପଡ଼ି ରହିଥିବା ବେଳେ ଅନ୍ୟ ସମସ୍ତ ଜିଲ୍ଲାରେ 200-300 ମଧ୍ୟରେ ଅଭିଯୋଗ ରହିଛି। ଏହାକୁ ଖୁବ୍ ଶୀଘ୍ର ସମାଧାନ କରାଯିବାକୁ ଚେଷ୍ଟା କରାଯାଉଛି। ପଶ୍ଚିମ ଓଡ଼ିଶାରେ ପ୍ରତି ମାସରେ ଗୋଟିଏ ଦିନ ଏଭଳି ପେନ୍ସନ୍ ଅଦାଲତ କରାଯିବ ବୋଲି ଚିନ୍ତା କରାଯାଉଛି, ଯାହାଫଳରେ ଦୂରରୁ ଆସୁଥିବା ଅବସରପ୍ରାପ୍ତ କର୍ମଚାରୀମାନେ ପାଖରେ ନିଜର ଅଭିଯୋଗକୁ ଦେଇପାରିବେ। ବ୍ୟୁରୋ ରିପୋର୍ଟ ସକାଳ ଖବର।